ଆମେ ରୋଷେଇ କରୁଛେ, ବେଳେବେଳେ ଆମକୁ ବୋର୍ ଲାଗେ, ତ ସେଥିପାଇଁ ଆମେ ମୋବାଇଲ ଦେଖିବା ପାଇଁ ମୋବାଇଲ ଆଣିଥାଉ। ତ ମୋବାଇଲ ଆମେ ଦେଖୁଥାଉ, କାମ କରିଥାଉ। ଗୋଟେ ହାତରେ ମୋବାଇଲ ଧରି ଆଉ ଗୋଟେ ହାତରେ ଆମେ କାମ କରୁଛେ, ଯାହାଦ୍ୱାରା କି ଆମର ଅସୁବିଧା ହୋଇଥାଏ। ତ ଖାଦ୍ୟ ବି ଆମର ବେଳେବେଳେ ପୋଡ଼ି ଯାଇଥାଏ। ସେଥିପାଇଁ ଆମେ କ'ଣ କରୁନା, ଗୋଟେ ସାଇଡ଼୍ରେ, ଏଇ ଜାଗାରେ ଆମେ ସାଇଡ଼୍ରେ ଏମିତି ମୋବାଇଲ ଥୋଇ ଦେଉ ରୋଷେଇ ଘରେ। ଦେଖନ୍ତୁ, ଥୋଇଲା ପରେ ବି ଆମର ଏଇଟା ଏପରି ଭାବରେ ଖସି ଯାଉଛି। ମୋବାଇଲ ଦେଖନ୍ତୁ, ଖସି ଯାଉଛି। ମୋବାଇଲଟା ନ ଖସିବା ପାଇଁ ଆମେ କ'ଣ କରିବା, ଆସନ୍ତୁ ସେ ବିଷୟରେ ଗୋଟେ ଟ୍ରିକ୍ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ରବର ବ୍ୟାଣ୍ଡ ନେଇଛି। ରବର ବ୍ୟାଣ୍ଡକୁ ଆପଣ ଏହିପରି ଭାବରେ ଥୋଇ ଦିଅନ୍ତୁ। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଏବେ ମୋବାଇଲଟି ରଖିଦେଇଛି। ଦେଖନ୍ତୁ, ବିଲକୁଲ ବି ମୋବାଇଲ ଖସୁନି, ଆରାମସେ ମୋବାଇଲ ଚାଲିଛି। ଆପଣ ଚାହିଁଲେ ଆରାମସେ ଦେଖିପାରିବେ, ଯେଉଁଠି ବି ଯାହା ବି ଚାହିଁବେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ବିଲକୁଲ ବି ମୋବାଇଲ ଖସିବ ନାହିଁ, ଆରାମସେ ଚାଲିବ। ମୋବାଇଲ ବି ଆପଣମାନେ ଦେଖିପାରିବେ ଆଉ କାମ ବି ଠିକ୍ସେ କରିପାରିବେ, ବିଲକୁଲ ବି ଅସୁବିଧା ହେବ ନାହିଁ। ତ ଏଇ ଟ୍ରିକ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ପ୍ରେସରରେ ଆମେ ଡାଲି ବା ଡାଲମା କରୁଛେ, ବେଳେବେଳେ ଆମର ସେଇଟା ଉତୁରିକି ସିଟି ମାରିଲେ ବାହାରକୁ ପଳେଇ ଆସେ। ତ ସେଥିପାଇଁ ଆମକୁ ମାଜିବା ପାଇଁ ବି ବହୁତ କଷ୍ଟ ହୁଏ। ଉତୁରିକି ଆସିବାର କାରଣ ଅଛି, ଯେହେତୁ ଆମର ଦେଖନ୍ତୁ, ପ୍ରେସରର ରବର ବେଳେବେଳେ ଲୁଜ୍ ହେଇଯାଇଥାଏ। ଆମେ ଯେହେତୁ କାମ କରୁଛେ, ମାନେ ଅଧିକା ଦିନ ୟୁଜ୍ କଲା ପରେ ସେଇଟା ଲୁଜ୍ ହେଇଥାଏ। ଲୁଜ୍ ହେଲେ ଆମର କ'ଣ ହୁଏ, ଯାହାଦ୍ୱାରା କି ସେ ଖାଦ୍ୟଟା ଆମର ଉତୁରିକି ବାହାରକୁ ପଳେଇ ଆସେ। ତ ସେଥିପାଇଁ ଆମେ କ'ଣ କରିବା ନା, ରୋଷେଇ କରିବାର 5 ମିନିଟ୍ ପୂର୍ବରୁ ଆପଣମାନେ ଆକୁ ନେଇକରି ଫ୍ରିଜର ଭିତରେ ରଖିଦିଅନ୍ତୁ। ଏବେ ମୁଁ ଆକୁ ଫ୍ରିଜର ଭିତରେ ରଖୁଛି। 5 ମିନିଟ୍ ପାଇଁ ଆମେ ଆକୁ ଫ୍ରିଜର ଭିତରେ ରଖିଦେବା। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଆପଣମାନେ ରବରଟିକୁ କାଢ଼ି ନିଅନ୍ତୁ। ବର୍ତ୍ତମାନ ରବରଟିକୁ ଆପଣମାନେ ପ୍ରେସରରେ ଲଗାଇକିରି ୟୁଜ୍ କରନ୍ତୁ। ଦେଖିବେ, ଡାଲି କି ଡାଲମା ଆଉ ଉତୁରିବ ନାହିଁ। ଆମେ ଚୁଡ଼ି ପିନ୍ଧୁଛେ, ବେଳେବେଳେ ଚୁଡ଼ି ଆମର ଛୋଟ ହେଇଯାଇଥାଏ। ରହିଲା ପରେ କିଛି ଦିନ ଛୋଟ ହେଇଯାଇଥାଏ। ଆମର ସେଇ ଚୁଡ଼ିଟା ଆମକୁ ବହୁତ ଭଲ ଲାଗିଥାଏ ଯେ ପିନ୍ଧିବା ପାଇଁ ଆମେ ଚାହୁଁଥାଏ। ଯଦି ଛୋଟ ହେଇଥାଏ, ଆମେ ପିନ୍ଧି ପାରୁନେ। ତ ପିନ୍ଧିଲା ବେଳେ ବି ଆମର ସେଇଟା କ'ଣ ହୁଏ ନା, ଯେହେତୁ ଆମେ ଏମିତି ପିନ୍ଧୁଛେ, ତ ଟାଇଟ୍ ଟାଇଟ୍ ଥାଏ। ଯେହେତୁ ଚୁଡ଼ି ଆମର ଛୋଟ ଥାଏ, ସେଥିପାଇଁ ମାନେ ଦାଗ ପଡ଼ିଯାଏ, ନାଲି ବି ପଡ଼ିଯାଏ, ବହୁତ କଷ୍ଟ ବି ହୁଏ, ଆମକୁ ବହୁତ ଅସୁବିଧା ହୁଏ ପିନ୍ଧିବାକୁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟ୍ରିକ୍ ନେଇକି ଆସିଛି, ଯାହାଦ୍ୱାରା ଆପଣମାନେ ଚୁଡ଼ି ଅତି ସହଜରେ ଛୋଟ ଚୁଡ଼ି ପିନ୍ଧିପାରିବେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ପଲିଥିନ୍ ନେଇଛି। ଆପଣ ଚାହିଁଲେ ଗୋଟେ ବଡ଼ ପଲିଥିନ୍ ବି ନେଇପାରନ୍ତି। ମୁଁ ତ ଛୋଟ ପଲିଥିନ୍ ନେଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ହାତରେ ପଲିଥିନ୍ଟିକୁ ପୂରେଇ ଦିଅନ୍ତୁ। ଦେଖନ୍ତୁ, ତାପରେ ଦେଖନ୍ତୁ, କେତେ ସହଜରେ ଚୁଡ଼ି ଆମର ଆରାମସେ ଚୁଡ଼ି ପିନ୍ଧି ପାରୁଛେ ଆମେ। ବିଲକୁଲ ବି କଷ୍ଟ ବି ହେଉନି, ନା ଆମ ହାତକୁ ପେନ୍ ହେଉଛି, ନା ଆମେ କିଛି ଅସୁବିଧା ଆମର ହେଉଛି। ଏ ହାତରେ ବାଜିକି ବେଳେବେଳେ ଖଣ୍ଡିଆ ବି ହେଇଯାଏ, ପୋଡ଼ା ହୁଏ। ତ ଆରାମସେ ଆମର ଚୁଡ଼ି ବସିଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଚୁଡ଼ିକି ଏବେ ପୂରେଇ ସାରିଛି। ତ ଏଇ ଟ୍ରିକ୍ଟି ଆପଣମାନେ କାମରେ ଲଗାନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ହେବେ ଆଉ ଆରାମସେ ଚୁଡ଼ି ପିନ୍ଧିପାରିବେ। ବିଲକୁଲ ବି ଆପଣମାନଙ୍କର ବି ଚୁଡ଼ି ତୁଟିବ ନାହିଁ କି ହାତକୁ କୌଣସି ପ୍ରକାର କ୍ଷତି ହେବ ନାହିଁ। ତ ଏଇ ଟ୍ରିକ୍ଟି ଆପଣମାନେ କାମରେ ଲଗାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏବେ ଚୁଡ଼ି ପିନ୍ଧିଛି। ବିଲକୁଲ ବି ମୋ ହାତକୁ କଷ୍ଟ ହେଇନି, ଆରାମସେ ପିନ୍ଧି ପାରିଛି ଚୁଡ଼ି ସବୁ। ଆମେ ମେଡିସିନ ଖାଉଛେ, ଛୋଟ ଛୁଆମାନେ ବି ମେଡିସିନ ଖାଉଛନ୍ତି। କୁଆଡ଼େ ବାହାରକୁ ଯିବାକୁ ପଇଲେ ଆମେ ମେଡିସିନ ସାଙ୍ଗରେ ନେଇକି ଯାଉଛେ। ପାଣି ବୋତଲ ବି ଆମେ ନେଇକି ଯାଉଛେ ସାଙ୍ଗରେ ପାଣି ପିଇବା ପାଇଁ। ବେଳେବେଳେ ଆମେ ବ୍ୟାଗରେ ପାଣି ବୋତଲ ହଉ କି ଆମର ମେଡିସିନ ବୋତଲ ହଉ, ବ୍ୟାଗରେ ରଖିଥିବା, ସେଟା ଲିକ୍ କରିକିରି ଆମର ଢାଳି ହେଇଯାଏ। ବ୍ୟାଗ ଆମର ନଷ୍ଟ ହେଇଯାଏ, ଖରାପ ହେଇଯାଏ। ତ ସେଥିପାଇଁ କିପରି ଭାବେ ଆମେ ରଖିବା, ଯାହାଦ୍ୱାରା କି ଆମର ସିରପ୍ ଆଉ ବିଲକୁଲ ବି ଲିକ୍ କରିବ ନାହିଁ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରିବି। ଏବେ ଚାଲନ୍ତୁ ଜାଣିବା। ପ୍ରଥମେ ଆମେ ଏ ଠିପିଟାକୁ ଖୋଲିଦେବା। ଦେଖନ୍ତୁ, ତାପରେ ମୁଁ ଏଠି ଗୋଟେ ରବର ବ୍ୟାଣ୍ଡ ନେବି। ଦେଖନ୍ତୁ, ରବର ବ୍ୟାଣ୍ଡକୁ ମୁଁ ଏବେ ଏହିପରି ଭାବରେ ବୋତଲରେ ଲଗାଇଦେବି। ବୋତଲରେ ଏହିପରି ମୁଁ ରବର ବ୍ୟାଣ୍ଡକୁ ଲଗାଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଠିପି ବନ୍ଦ କରିବି। ଦେଖନ୍ତୁ, ଠିପି ଆମର ବନ୍ଦ ହେଲା। ଆପଣ ଏହିପରି ଭାବେ ରବର ବ୍ୟାଣ୍ଡ ୟୁଜ୍ କରି ପାଣି ବୋତଲ ବା ସିରପ୍ ବାହାରକୁ ନେଇକି ଯାଆନ୍ତୁ, ବିଲକୁଲ ବି ଢାଳି ହେବନି।